ଭିଜିଲାନ୍ସରେ ପୂର୍ବତନ ଡିଏସ୍ଡବ୍ଲ୍ୟୁ ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗରେ ଭଦ୍ରକ ଜିଲ୍ଲାର ପୂର୍ବତନ ସାମାଜିକ କଲ୍ୟାଣ ଅଧିକାରୀ ତଥା ବର୍ତ୍ତମାନ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀ ଜୟନ୍ତୀ ବେହେରାଙ୍କ ଘରେ ରେଡ୍, 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ବାଲେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ପକ୍ଷରୁ ଜାରି ସର୍ଚ୍ଚ ୱାରେଣ୍ଟ ଆଧାରରେ ଏହି ରେଡ୍ କରିଛି ଓଡ଼ିଶା ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟୀ ରହିଛନ୍ତି। ଚିନ୍ମୟୀ, ଅପଡେଟ୍ କ'ଣ? ମା, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ତାଙ୍କ ଘରେ ରେଡ୍ କରାଯାଉଛି। ଭୁବନେଶ୍ୱର ଯେଉଁ ଦୁଇଟି ଆପାର୍ଟମେଣ୍ଟ ରହିଛି, ଗୋଟେ ରଥ ରୋଡ଼ରେ ଅଛି, ବର୍ତ୍ତମାନ ସେ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଭିଜୁଆଲ୍ ଦେଖେଇବାକୁ ଚାହିଁବି। ତ ତାଙ୍କର ବର୍ତ୍ତମାନ ଯେଭଳି ଭାବରେ ତିନୋଟି ଡିଷ୍ଟ୍ରିକ୍ଟ କଥା କହିବା, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭୁବନେଶ୍ୱରରେ ତାଙ୍କର ରେଡ୍ ହେଉଛି। ଟୋଟାଲ୍ ଯଦି କହୁଛି 11ଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ କରାଯାଉଛି। ବର୍ତ୍ତମାନ ସେ ନିଜେ ଉପସ୍ଥିତ ଅଛନ୍ତି, ରଥ ରୋଡ଼ରେ ଥିବା ତାଙ୍କର ଆପାର୍ଟମେଣ୍ଟ ଭିତରେ ସେ ନିଜେ ଉପସ୍ଥିତ ଅଛନ୍ତି। ଭିଜିଲାନ୍ସ ଟିମ୍ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ପୂର୍ବରୁ ସେ ଯଦି କହିବା, ବର୍ତ୍ତମାନ ସେ ମହିଳା ଶିଶୁ ବିକାଶ ର ବିଭାଗରେ ଅଛନ୍ତି। ଏବଂ ସେଇ ବିଭାଗରେ ଯେତେବେଳେ ସେ ଅଛନ୍ତି, ସେ ବିଭାଗରେ କ'ଣ କ'ଣ ସବୁ କୋର୍ଟ କେତେ ଧନ ରହିଛି ସେ ସମ୍ପର୍କରେ ଭିଜିଲାନ୍ସ ରେଡ୍ କରିବ। ବର୍ତ୍ତମାନ ଯେଭଳି ଭାବରେ 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି ଏବଂ ବାଲେଶ୍ୱର ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ପକ୍ଷରୁ ମଧ୍ୟ ଜାରି ରହିଛି। ଏବଂ ତାପରେ ଅତିରିକ୍ତ ସଚିବ, ଅତିରିକ୍ତ ଏସ୍ପି ଏବଂ 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଯେଉଁ ଅଞ୍ଚଳ କଥା କହିବା ବା ଯେଉଁଠି ଛତୁଆ ମଧ୍ୟ ପ୍ରସ୍ତୁତ କରାଯାଉଥିଲା, ସେହି ସ୍ଥାନରେ ମଧ୍ୟ ବାଲେଶ୍ୱରରେ ମଧ୍ୟ ରେଡ୍ କରାଯାଉଛି। କେବଳ ସେତିକି ନୁହଁ, ତାଙ୍କର ଯିଏ ପାରିବାରିକ ବନ୍ଧୁ ବା ସମ୍ପର୍କୀୟ ଅଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ବର୍ତ୍ତମାନ ଚାଲିଛି ବାଲେଶ୍ୱର। ଏବଂ ଯଦି କହିବା, ବାଲେଶ୍ୱରର ଟୋଟାଲ 6ଟି ସ୍ଥାନରେ ଏବଂ ଭୁବନେଶ୍ୱରର 2ଟି ସ୍ଥାନରେ ଏବଂ ଭଦ୍ରକର 4ଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ ଚାଲିଛି। କେବଳ ସେତିକି ନୁହଁ, ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ସେ ମହିଳା ଜଣକ ଏଠି ଉପସ୍ଥିତ ଅଛନ୍ତି ଏବଂ ଭିଜିଲାନ୍ସ ତରଫରୁ କିଭଳି ଭାବରେ ବର୍ତ୍ତମାନ ଯାଞ୍ଚ କରାଯାଉଛି, କେତେ ଟଙ୍କା ରହିଛି, କେତେ ଆୟବର୍ଭୂତ ଧନରାଶି ରହିଛି, କେଉଁ କେଉଁ ସ୍ଥାନରେ ରହିଛି, ସବୁକିଛିର ଏଠି ଯାଞ୍ଚ ଚାଲିଛି। କାରଣ ବର୍ତ୍ତମାନ ଯେଉଁ ଟିମ୍ ରହିଛନ୍ତି, ଟୋଟାଲ ସମସ୍ତେ ଖୋଳତାଡ଼ କରୁଛନ୍ତି ଏବଂ ବିଭିନ୍ନ କାଗଜପତ୍ର ଯାହା ରହିଛି ତା ମଧ୍ୟ ଯାଞ୍ଚ ଚାଲିଛି। କାରଣ ଯେହେତୁ ସେ ମହିଳା ଶିଶୁ ବିଭାଗ ଅଧୀନରେ କାମ କରୁଛନ୍ତି ଏବଂ ଯେଭଳି ଭାବରେ ଯେଉଁଠୁ ଛତୁଆ ବିଶେଷ ଭାବରେ ତିଆରି କରାଯାଉଥିଲା ବାଲେଶ୍ୱର ଜାଗା, ବାଲେଶ୍ୱର ଜିଲ୍ଲାରେ, ସେଠାରେ ମଧ୍ୟ RTI ଛତୁଆ ସେହି ଜାଗାରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱରର ସ୍ଥିତି ଯଦି ଆମେ କହୁଛେ ବା ଭୁବନେଶ୍ୱରର ଯେଉଁ ରେଡ୍ ଚାଲିଛି କହୁଛେ, ବର୍ତ୍ତମାନ ସେ ନିଜେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯେଉଁ କାଗଜପତ୍ର ରହିଛି ବା ଯେତିକି ଧନ ରହିଛି ବା ଯେତିକି ସମ୍ପତ୍ତି ରହିଛି ତା ଉପରେ ଭିଜିଲାନ୍ସ ଯାଞ୍ଚ କରୁଛି। ଧନ୍ୟବାଦ ଚିନ୍ମୟୀ, ପ୍ରତିନିଧି ଚିନ୍ମୟୀ ସାହୁ।